ଫୁଲ୍ ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି। ତ ଏବେ ଚୁଡ଼ି ପିନ୍ଧି ନେଉଛି, ଯେହେତୁ କାଲିକି ଅମାବାସ୍ୟା ତ ସେଥିପାଇଁ ଆଉ ଚୁଡ଼ି ପିନ୍ଧି ହେବନି, ସେଥିପାଇଁ ମୁଁ ଚୁଡ଼ି ପିନ୍ଧି ନେଉଛି। ପିନ୍ଧିକି ଆପଣ ମାନଙ୍କୁ ଦେଖଉଛି, ସେ ଚୁଡ଼ି ଏବେ ପିନ୍ଧିଲି। ଏପଟ ସାଇଡ଼ ଦେଖନ୍ତୁ, ଦୁଇ ଯାକ ପିନ୍ଧିଲି। ଚୁଡ଼ି ତ ହେଲା ମୋର ସୁହାଗ, ଆଉ ମୋ ସୁହାଗ ତ ସବୁବେଳେ ସୁନ୍ଦର। ଖାଲି ଆପଣମାନଙ୍କ କମେଣ୍ଟରେ ହିଁ ଅପେକ୍ଷା, ଚୁଡ଼ି କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାନ୍ତୁ, ଚୁଡ଼ି କେମିତି ଭଲ ଲାଗୁଛି ନା ନାହିଁ। କାଲି ଚୁଟି ଚୁଟି ସଫା କରିବି, ତ ସେଥିପାଇଁ ତେଲ ଲଗେଇ ପଳାଇଛି ଏବେ। ଶୋଇ ପଡ଼ୁଛି, ଆଉ ତାଙ୍କ ବାପା ବି ଶୋଇ ପଡ଼ିଲେଣି। ଆଉ ତାଙ୍କୁ ଦେଖନ୍ତୁ, ଏଠି ଦିଶି ଶୋଇ ପଡ଼ୁଛି, ଆଉ ତାଙ୍କ ବାପା ସେ ଶୋଇ ପଡ଼ିଲେଣି। ଦେଖନ୍ତୁ କେତେ ବଡ଼ ଆଁ କରି ଶୋଇଛନ୍ତି। ବାକି ମୁଁ ହିଁ ଚେତା ଅଛି, ପାର୍ସଲ୍ କ'ଣ ଆସିଲା ଟିକେ ନ ଖୋଲିଲା ଯେ ମୋ ମନ ଶାନ୍ତି ହେଲାନି। ତେଲ ପୋଲିସ ଲଗେଇବା ସରିଲା, ଠିକ ଅଛି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଯାହା ହବ ସକାଳୁ ଉଠିଯିବା, ତ ଏବେ ସରିଲା, ବାଏ, ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏଇ ପବିତ୍ର ସାବିତ୍ରମ ବିଷୟରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ତେବେ ମୁଁ ଗାଧେଇ ପଳାଇ ଆସିଲି, ଘର ପୂଜା କରିଦିଏ, ରେଡ଼ି ହେଲି, ଏ ଶାଢ଼ୀଟା ପିନ୍ଧି ନେଲି, ଆଉ ତଳରୁ ଉପରେ ଯାଇ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ପୂଜା ପାଇଁ ଟାଇମ୍ ଆସିଗଲାଣି, ତ ଚାଲନ୍ତୁ ଟିକେ ସଜବାଜ ହୋଇଯିବା। ଆଉ ଏବେ କେମିତି ସଜବାଜ ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି, ତ ଚାଲନ୍ତୁ। ମୁଁ ଗୋଟେ ପୋଛି ନେଉଛି, ପୁରା ଝାଳ ହେଇଯାଇଛି। ଏଇଟା ଦେଖନ୍ତୁ, ମୁଁ ମଶ୍ଚରାଇଜ୍ କ୍ରିମ୍ ନେଲି, ଡାର୍କ ସର୍କଲ୍ ତ ପଳାଇ ଆସିଲା।
आउ बेसी किछ मेकअप होने तो जल्दी जेम देबो करछे आइब्रो पेंसिल ले टिके आइब्रो डाउ शेप कर दू छी आईलाइनर लगे दूसरे तो देखो तो काजल टिके लगे दूसरे टिकल लगे दूचे रेड लिपस्टिक लगे दूचे मुंडटा कुंडे तो बा आम ओडिया रे कुआ जाए केरो तो मैं केरो कर नेली और ये हेगला मोर गोल्ड टा पिन नो छी गुट पिन दे छी आ गुट पिन नो छी दूर दियो रे चंद्र लगे दली तबे हेला तो देखन दु मैं बे रेडी हेली केमती लागे छी आपन माने कमेंट जान नेक्स्ट वीडियो रे आपण माने देखिपरिबे पूजा आमे केमती कलु आउ कौन कौन सब हेला आपण माने जमर भी भूलिबेनि देखिबा पे तो ए वीडियो आपण मानु केमती लागिला कमेंट रे जणातु गुटे लाइक आउ शेयर कर दियंतु रहूची बाय बाय।